ଆଜି ମହାକାର୍ତ୍ତିକ ମାସର ଚତୁର୍ଥ ଦିନ। ଚତୁର୍ଥ ଦିନରେ ଶ୍ରୀମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ମୁଁ ପ୍ରଥମେ ଆମର ଅଗଣିତ ଦର୍ଶକକୁ ପତିତ ପାବନଙ୍କର ସାନ୍ନିଧ୍ୟ ନେବାକୁ କହିବି। ଏବଂ ଆପଣ ଜାଣିଛନ୍ତି ଯେହେତୁ କାର୍ତ୍ତିକ ମାସ ଚାଲିଛି, ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କିଛି ସମୟ ପୂର୍ବରୁ ଭିତରଛୁ ମହାପାତ୍ର ଆସିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ନୀତି ମଧ୍ୟ ଆରମ୍ଭ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଗୁମୁଟ ଦେଇ ବାଇଶି ପାହାଚ ଦେଇ ରତ୍ନ ସିଂହାସନରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଅନୁଷ୍ଠିତ ହେବ ଏବଂ ଆଉ କିଛି ସମୟ ପରେ ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତି ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଯେଉଁ ପରିବେଶ ରହିଛି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ରହିଛି, ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ରହିଛି। ଯେଉଁ ହବିଷ୍ୟାଳିମାନେ ରହିଛନ୍ତି ଯେହେତୁ ସେମାନଙ୍କର କାର୍ତ୍ତିକ ବ୍ରତର ଆଜି ହେଉଛି ଚତୁର୍ଥ ଦିନ, ସକାଳୁ ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସିଧାସଳଖ ଶ୍ରୀମନ୍ଦିର ଯାଉଛନ୍ତି। ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ରାଧା ଦାମୋଦର ବେଶରେ ଦର୍ଶନ କରି କୃତାର୍ଥ ହେବେ ଏବଂ ଏହାପରେ ସେମାନେ ସେମାନଙ୍କର ହବିଷ୍ୟାଳି ଶିବିର କୁହନ୍ତୁ, ବିଭିନ୍ନ ମଠବାଡ଼ି କୁହନ୍ତୁ, କିମ୍ବା ବିଭିନ୍ନ ଘରଦ୍ୱାର ଯେଉଁଠି ସେମାନେ ହବିଷ ବ୍ରତ ସଂକଳ୍ପ କରିଥିବେ ସେଠାରେ ରହି ମହାପ୍ରଭୁଙ୍କର ଦର୍ଶନ କରିବା ପରେ ତୁଳସୀ ଚଉରାମୂଳେ ରାଇ ଦାମୋଦର ପୂଜା କରିବେ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ସିଂହଦ୍ୱାର ଅଞ୍ଚଳର ଦୃଶ୍ୟ। ପୁରା ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଯାଉଛନ୍ତି ଶ୍ରୀମନ୍ଦିର ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମେ ଟିକିଏ ଏପଟର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଅରୁଣ ସ୍ତମ୍ଭକୁ ଟିକିଏ ସ୍ପର୍ଶ କରୁଛନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ସକାଳୁ ସକାଳୁ ପାଖାପାଖି ଆମେ ଯାହା ପରିଲକ୍ଷିତ କରୁଛୁ, ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ମଧ୍ୟ ଭିଡ଼ ଜମିଲାଣି। ଯେହେତୁ ସକାଳୁ ଏ ପରିବେଶ ରହିଥାଏ, ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରି ଦିନ ହିଁ ଆରମ୍ଭ କରିବେ। ସେହି ପରିପ୍ରେକ୍ଷୀରେ ସମସ୍ତେ ଧାଇଁ ଆସିଛନ୍ତି, ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଟିକିଏ ଦର୍ଶନ କରିବେ। ଆମେ ଆଲୋଚନା କରିବା, ଆମ ସହିତ ଜଣେ ଭକ୍ତ ମଧ୍ୟ ଯୋଡ଼ିଛନ୍ତି। କ'ଣ କହିବା, ସକାଳୁ ମହାପ୍ରଭୁଙ୍କ ଦର୍ଶନ, ଇଏ ଦିନଟା ଗୋଟେ ବହୁତ ଭଲରେ କଟିବ। ହଁ ଆଜ୍ଞା, ଆଜି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆମେ ଭୋର ଚାରିଟାରୁ ଉଠି ଗାଧୁଆ ପାଧୁଆ କରି ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ। ଆଜ୍ଞା, ଆମେ କଳାପଥର ବାଙ୍କି କେନ୍ଦୁପଲ୍ଲୀରୁ ଦର୍ଶନ କରିବା ପାଇଁ। ହଁ ଆଜ୍ଞା, ପୁରା ଖୁସି ଥିଲା ଟିକେ। ହଁ ଆଜ୍ଞା, ଠାକୁରଙ୍କ ଦର୍ଶନ ଟିକେ ଇଚ୍ଛା ଥିଲା, ଆସିଲୁ ଆଉ। ନିଶ୍ଚିତ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ଅନେକ ମା ମାଉସୀ ଯୋଡ଼ିଛନ୍ତି। କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି, ଚତୁର୍ଥ ଦିନ ଆଜି ସକାଳୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଖୁସି ମନରେ। ଭୋର ତିନିଟାରୁ ଗାଧେଇକି ଆସିଲୁ, ତିନିଟାରୁ ଗାଧେଇକି ଆସି ଅପେକ୍ଷା କରି ଠାକୁରଙ୍କୁ ଦେଖି ବୁଲି ଭାରି ଚଞ୍ଚଳ ଲାଗିଛି ଆଉ, ଭାରି ଖୁସି ଲାଗିଛି ଆଉ, ଭାରି ଗହଳି, ଭାରି ମଜା ଲାଗୁଥିଲା, ଖୁସି ଲାଗୁଥିଲା ଦେଖିକିରି। ଭାରି ପ୍ରତିକ୍ରିୟା ଦେଖୁଛନ୍ତି ଏବଂ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଯେଉଁ ମାଆମାନେ ହବିଷ କରୁଛନ୍ତି ବା କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ସେମାନେ ଏଇ ଅରୁଣ ସ୍ତମ୍ଭ ନିକଟରେ ଟିକେ ସ୍ପର୍ଶ କରୁଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ସିଧାସଳଖ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦର୍ଶନ କରିବା ସହ ମହାପ୍ରଭୁଙ୍କର ରାଧା ଦାମୋଦର ବେଶକୁ ମଧ୍ୟ ଦର୍ଶନ କରିବେ। ମୋଟାମୋଟି ଭାବରେ ଆପଣ ଦେଖୁଛନ୍ତି ସକାଳୁ ସକାଳୁ କିଭଳି ଭାବରେ ପରିବେଶ ରହିଛି ସିଂହଦ୍ୱାର ଅଞ୍ଚଳରୁ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଗଲେଣି। ଯେତେ ସମୟ ବଢ଼ି ଚାଲିଛି ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ମଧ୍ୟ ସେତିକି ହେଉଛି, ସୁଅ ମଧ୍ୟ ସେତିକି ଛୁଟୁଛି। ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁ ମାଆ ମାଉସୀମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଚର୍ମଚକ୍ଷୁରେ ଟିକେ ଦର୍ଶନ କରିବେ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ତାହାକୁ ପାଥାଇ କରିକି ଦୂରଦୂରାନ୍ତର ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି।